ବିପର୍ଯ୍ୟୟ ଖୋଲିଦେଲା ପକ୍କା ଘର ସତ। କାନ୍ଥ ପଡ଼ି ଯାଇଛି ଚାରି ଦୁର୍ମୂଲ୍ୟ ଜୀବନ। କଚ୍ଚା ଘର ଯନ୍ତ୍ରଣାରେ ଛଟପଟ ଗରିବ। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘରର ସ୍ଲୋଗାନର ଉଡ଼ିଲା ଧଜିଆ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପକ୍କା ଘର ପ୍ରତିଶ୍ରୁତି। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଚିରସହଚର, ଏହା ଜାଣି ବି ଗରିବଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ ରାଇରଙ୍ଗପୁର ବିଶୋଇ ଥାନା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଷୁଡ଼ି ଭୋଳବେଡ଼ା ଗାଁର ଅନିଲ କୁମାର ଗିରିଙ୍କ ଦୁଇ ନାବାଳିକା ଝିଅ ନିହାରିକା ଗିରି ଏବଂ ସୁଇଟି ଗିରିଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁର କାହ୍ନୁଚରଣ ବେହେରାଙ୍କ ଘର କାନ୍ଥ ଭୁଷୁଡ଼ି ଯିବାରୁ ତାଙ୍କ ସ୍ତ୍ରୀ ଦୂତିକାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାର କହୁଛନ୍ତି ବର୍ଷା ଓ ବନ୍ୟାରେ କାନ୍ଥ ପଡ଼ିଯାଇଛି ଚାରି ଜୀବନ। କେବଳ ଏତିକିରେ ସରିନି କଚ୍ଚା ଘର ଯନ୍ତ୍ରଣା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପୁଇଁତଳାର, ଯେଉଁଠି ମଣିଷ ଓ ପଶୁ ମଧ୍ୟରେ କିଛି ବି ଫରକ ନାହିଁ। ଲଗାଣ ବର୍ଷା ଯୋଗୁଁ ପୁଇଁତଳା ବ୍ଲକ ଜୁହ୍ନାପଦର ଗାଁର ନେପାଳ ରାଉତଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ପରିବାରର ଛଅ ସଦସ୍ୟ ପଶୁଙ୍କ ସହ ଗୋଟିଏ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଆଉ ଛେଲ୍ ଗୁହାଲରେ ଆମେ ରହେମୁ, ଆର୍ କେନ୍କେ ଯିମୁ? ଇଟା ଆପଣମାନେ ଦେଖିଥନ୍, ତହସିଲଦାର ନିକେ ବି ଆଜ୍ଞା ମୁଇଁ ଯାଇଛେଁ। ସେ କହିଲେ ବର୍ଷା ହେଲେ ଆଏବ, ପାନ୍ ଛାଡ଼ିଲେ ଆଏବ, ପଲିଥିନ୍ ଖଣେ ଘେନିକି ଡାବି ଦେ ବୋଲିକିରି ତହସିଲଦାର ନିଜେ କହିଲେ। ଆଜ୍ଞା ମୁଇଁ ମାନିଯାଇଥିଲି ସାହାଯ୍ୟ ନେଇ। ବନ୍ୟାରେ ବି କଚ୍ଚା ଘର କଷଣ, କାନ୍ଥ ଭୁଷୁଡ଼ି ମାଟିରେ ମିଶିଯାଇଛି। ବିଭିନ୍ନ ଜିଲ୍ଲାର ହଜାର ହଜାର ଗରିବ ପରିବାର ବେସାହାରା। ରାଜ୍ୟରେ ଅଯୋଗ୍ୟଙ୍କୁ ପକ୍କା ଘର, ମାତ୍ର ଯୋଗ୍ୟ ଭୋଗୁଛନ୍ତି ଯନ୍ତ୍ରଣା। ପୂର୍ବରୁ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି, କିନ୍ତୁ କୌଣସି ଗୋଟିଏରେ ବି ହୋଇନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ସେଥିପାଇଁ ଏଥର କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରୋକ୍ଠୋକ୍ ଶୁଣାଇ ଦେଇଛନ୍ତି। ବିଭିନ୍ନ ବିଭାଗ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ହିଁ 8 ଲକ୍ଷ ଅନୁମୋଦିତ ଘର ପାଇଁ ମିଳିବ ଅର୍ଥ। ହେଲେ ଏବେ ସୁଦ୍ଧା କାହିଁକି ଯାଇନି ରିପୋର୍ଟ? ଆପଣ ଦଳୀୟ ଆଧାରରେ ତାଲିକା କରିଛନ୍ତି, ସେବେ ସମୟରୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଡ୍ରାମା କରୁଛନ୍ତି ଏବଂ ପୁରାପୁରି ଏକ ମାନେ ଭୟଙ୍କର ସ୍ଥିତିରେ ଲୋକ ଅଛନ୍ତି। ତାପରେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ବିଭିନ୍ନ ଦୁର୍ବିପାକ ଆସୁଛି, ଲୋକ ଘର ଖଣ୍ଡିଏ 2019 ଏପର୍ଯ୍ୟନ୍ତ ଗୋଟିଏ ବି ୱାର୍କର୍ଡ଼ର ସିଙ୍ଗିଲ୍ ୱାର୍କର୍ଡ଼ର ଦିଆଯାଏନି ଆବାସ ପାଇଁ। ସେ କଳିରେ ଆଦିବାସୀ ହଉ, ଗରିବ ହଉ, କି ଚାଷୀ ହଉ, କି ମୂଲିଆ ହଉ, କି ସର୍ବସାଧାରଣ ହଉ, ସେମାନେ ବଳି ପଡ଼ିକିରି ଆଜି କାନ୍ଦୁଛନ୍ତି। ବର୍ଷାରେ 5 ଜଣ ମରିବା କଥା ନାହିଁ, 500 ଜଣ ମରିସାରିଲେଣି, କିନ୍ତୁ ଲୋକଲୋଚନକୁ 5 ଜଣ ମାତ୍ର ଆସିଛନ୍ତି। ଆମେ ବନ୍ୟାର ଥଇଥାନ କାର୍ଯ୍ୟରେ ସମସ୍ତେ ଲାଗିଛୁ, ଗାଁ ଗହଳିରେ ଲୋକ ପାଣି ଘେରରେ ଅଛନ୍ତି। ଏଇ ସମୟରେ ଆମେ ରାଜନୀତି କଥା କହିବାଟା ବି ଉଚିତ ହେବ ନାହିଁ ମୁଁ ଭାବୁଛି। ଆମେ ଲୋକଙ୍କୁ କେମିତି ରିଲିଫ ଠିକ୍ରେ ପହଞ୍ଚିବ, ଲୋକଙ୍କୁ କେମିତି ଆମେ ଉଦ୍ଧାର କରିବା, ସେଇଟା ଆମେ ପ୍ରଥମ ଚିନ୍ତା ହେବା ଦରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ସହ ବୈଠକ ବେଳେ ଅନିୟମିତତା କଥା ମାନିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପକ୍କା ଘରେ ସ୍ୱଚ୍ଛତା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଏବେ ବି 12.5 ଲକ୍ଷ ପରିବାର ରହୁଛନ୍ତି କଚ୍ଚା ଘରେ, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଏହାଠୁ ଢେର ଅଧିକ। ତେବେ ବଡ଼ ପ୍ରଶ୍ନ, 2019 ଯାଇ 2022 ହେଲା, ଆଉ କେବେ ପୂରଣ ହେବ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପ୍ରତିଶ୍ରୁତି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।